ହ୍ୟାଲୋ ପିଲାମାନେ ଏହି ଭିଡ଼ିଓରେ ତୁମମାନଙ୍କୁ ପୂର୍ବ ଭିଡ଼ିଓରେ ଆମେ ଜାଣିଥିଲୁ ଯେ କିପରି ରାମୁ ଏବଂ ତାର ପରିବାର ନୂଆ କାମ ଆରମ୍ଭ କରିବା ପାଇଁ ବ୍ୟାଙ୍କରୁ ଋଣ ନେବା ପାଇଁ ଚିନ୍ତା କରୁଥିଲେ ଆଜି ଆମେ ଦେଖିବା କି ରାମୁ ଏବଂ ଶ୍ୟାମ ନିଜ ଦୋକାନ ପାଇଁ ସାମଗ୍ରୀ କିଭଳି ଭାବେ କିଣୁଛନ୍ତି ଏବେ ଆମର କାମ ତ ଆରମ୍ଭ ହୋଇଗଲା ଆଜି ମୋତେ ଆମ ଦୋକାନର ସାମଗ୍ରୀ କିଣିବା ପାଇଁ ବଜାର ଯିବାର ଅଛି ଏଥିପାଇଁ ମୁଁ ସାମଗ୍ରୀର ଏକ ତାଲିକା ବି ପ୍ରସ୍ତୁତ କରିଛି ବାପା ଷ୍ଟେସନ ପୁଅ ଯେବେ ଆମେ କୌଣସି କାମ ଆରମ୍ଭ କରୁ କାମରେ ଆବଶ୍ୟକ ପଡ଼ୁଥିବା ସମସ୍ତ ସାମଗ୍ରୀର ଏକ ତାଲିକା ପ୍ରସ୍ତୁତ କରୁ ଯେଉଁଠାରୁ ଆମକୁ ଜଣାପଡ଼ିଯାଏ ଯେ ଆମକୁ କାମ ଆରମ୍ଭ କରିବା ପାଇଁ କେତେ ଟଙ୍କା ଦରକାର ପଡ଼ିବ ଯେପରିକି ମୁଁ ଏହି ତାଲିକା ପ୍ରସ୍ତୁତ କରିଛି ଏହି ତାଲିକାରେ ମୁଁ ପରିମାଣ ତ ଲେଖିଦେଇଛି କେବଳ ଏହାର ମୂଲ୍ୟ ଲେଖିବାର ଅଛି ତାପରେ ମୋତେ ଜଣାପଡ଼ିବ ଯେ ମୋତେ ସାମଗ୍ରୀ କିଣିବା ପାଇଁ କେତେ ଟଙ୍କାର ଆବଶ୍ୟକତା ଅଛି ଏହା କିପରି ବାପା ମନେକର ଗୋଟିଏ ବହିର ମୂଲ୍ୟ କୋଡ଼ିଏ ଟଙ୍କା ଅଟେ ଏବଂ ମୋତେ ସମୁଦାୟ ପାଞ୍ଚଟା ବହି ଦରକାର ଅଛି ତେବେ ବହି କିଣିବା ପାଇଁ ସମୁଦାୟ କେମିତି ଅଛ ମୋହନ ମୋ ଦୋକାନ ପାଇଁ ଏହିସବୁ ଜିନିଷ ଦରକାର ଆର ଟିକେ ମୂଲ୍ୟ କେତେ ହେବ ଜଣାଇ ଦିଅ ରାମୁ ଭାଇ ଗୋଟିଏ ବହିର ମୂଲ୍ୟ ଚାଳିଶ ଟଙ୍କା ଆଉ ଗୋଟିଏ କଲମର ମୂଲ୍ୟ ଦଶ ଟଙ୍କା ଅଛି ଦେଖେ ସେମ ଦୋକାନୀ ଭାଇ ଆମକୁ ଗୋଟିଏ ସାମଗ୍ରୀର ମୂଲ୍ୟ ଦେଇଦେଲେ ଏବେ କହ ସମୁଦାୟ ମୂଲ୍ୟ କେତେ ହବ ବହିର ମୂଲ୍ୟ ଚାଳିଶନ ଶହେ ଚାରି ହଜାର ଟଙ୍କା କଲମର ମୂଲ୍ୟ ଦଶ ଗୁଣନଶହ ଟଙ୍କା ତେବେ ସମୁଦାୟ ପନ୍ଦରଶହ ପାଞ୍ଚ ହଜାର ପାଞ୍ଚଶହ ଟଙ୍କା ହଁ ଦେଖିଲୁ ଏମିତି ଜଣାପଡ଼େ ସମୁଦାୟ କେତେ ଟଙ୍କା ଦରକାର ଠିକ ଅଛି ଏବେ ଆମେ ଯୋଉ ଶହେଟା ବହି କିଣିଲୁ ସେଥିରୁ ଏକ ଚତୁର୍ଥାଂଶ ତୋ କାକାକୁ ଦେଇକିଆ ଏବଂ ତାଙ୍କଠାରୁ ଏହି ବାବଦ ପନ୍ଦରଶହ ଟଙ୍କା ମଧ୍ୟ ନେଇ ଆସିବୁ ଠିକ୍ ଅଛି ବାପା କିନ୍ତୁ ପ୍ରଥମେ ବିରତ କରି ଶହେ ହରଣ ଚାରି ହେବ ପଚିଶ ତେବେ ମୁଁ ତାଙ୍କୁ ପଚିଶଟା ବହି ଦେବି କିନ୍ତୁ ବାପା ପଚିଶଟା ବହିର ମୂଲ୍ୟ ତ ହଜାର ଟଙ୍କା ହେଉଛି ତେବେ ଆମେ କାକାଙ୍କ ଠାରୁ ପନ୍ଦରଶହ ଟଙ୍କା ନେଉଛୁ ହଁ ପୁଅ ଏହାକୁ ଲାଭ କୁହାଯାଏ ଯଦି ଆମେ କୌଣସି ସାମଗ୍ରୀକୁ କମ୍ ମୂଲ୍ୟରେ କିଣି ଅଧିକ ମୂଲ୍ୟରେ ବିକ୍ରି କରୁଛୁ ତାହେଲେ ଆମକୁ ଲାଭ ହେଉଛି ଆମେ ହଜାର ଟଙ୍କାରେ ବହି କିଣି ପନ୍ଦରଶହ ଟଙ୍କାରେ ବିକ୍ରି କଲୁ ତେଣୁ ଆମକୁ ପାଞ୍ଚଶହ ଟଙ୍କା ଲାଭ ହେଲା ଆରେ ଏତ ବହୁତ ଅଟେ ঘরকু আসলা বেলে শ্যাম এক তেজরাতি দোকান পাখে অটকিলা শ্যাম মা তা চারি কিলোগ্রাম অটো আনবা যা তা দুইশ টা দিয়ে দোকানে এক কিলোগ্রাম অটার মূল্য পঁয়চাশ টঙ্কা বতাইলে শ্যামক লাগিলা যে তাহা পাখরে টঙ্কা কম পড়িযমানি কোণ এমতি লাগুছে ক্যাম দিয়ে যাই ট চার কিল অটা আনিপার অথবা কম পড়বে

যদি এক কিলোগ্রাম অটার মূল্য পঁয়চাশ টঙ্কা তেম চার কিলোগ্রাম অটার মূল্য হব চারি গুণন পঁয়চাল অর্থাৎ শহে অশি টঙ্া এমানে শ্যাম চার কিলোগ্রাম অটা দিয়ে যাই এবং তা তাপাখানে কোটি টঙ্কা বলকা রহব এই ভিডিওরে আমি শ্যাম এবং রাম সহিত শিখিল যে কিপর সমুদায় ক্রয় মূল্য এবং লাভ বাহার ধন্যবাদ